ମଣ୍ଡିରେ ଅବ୍ୟବସ୍ଥା, ଧାନ ଗ୍ରହଣ କରୁଛି ଏସ୍ଏସ୍ଜି ଗ୍ରୁପ, ଉଠୁନି ଧାନ, ବଢୁଛି ଟେନସନ। ଭଦ୍ରକ ଜିଲ୍ଲାର ସାବରଙ୍ଗ ପଞ୍ଚାୟତରେ ଧାନ ବିକ୍ରିକୁ ନେଇ ଦେଖାଦେଇଛି ବ୍ୟାପକ ଅବ୍ୟବସ୍ଥା। ଟୋକନ ଥିବା ସତ୍ତ୍ୱେ ବି ବିକ୍ରି ହୋଇପାରୁନି ଧାନ। ଏସ୍ଏସ୍ଜି ଗ୍ରୁପ ଧାନ ସଂଗ୍ରହ କରୁନଥିବାରୁ ବଢିଛି ଚାଷୀର ଚିନ୍ତା, ଯାହାକୁ ନେଇ ଚିନ୍ତାରେ ଚାଷୀ। ଫଳରେ ବାଧ୍ୟ ହୋଇ ଦଲାଲ ହାତକୁ ଧାନ ଟେକିବାକୁ ବାଧ୍ୟ ହେଉଛି ଚାଷୀ। ମଣ୍ଡିର ଧାନ ଦେମି ବୋଲି ମୋର 3 ତାରିଖରୁ ଟୋକନ ଆଇଲାଣି। ମୁଁ ଫେବୃଆରୀ 3 ମୁଁ ଡେଲି ସକାଳେ ସଞ୍ଜ ଆସୁଛି। ମୋତେ କହୁଛନ୍ତି କ'ଣ, ତମ ଫୋନ ନମ୍ବର ଦେଇଛ, ଯେତେବେଳେ ଆମର ଟାର୍ଗେଟ ଆସିବ ଆମେ ତମକୁ ଜଣେଇବୁ। ଆଜିକି ମାସେ ହେଇଗଲା ମୁଁ ଦୌଡ଼ୁଛି, କାହିଁ ଟାର୍ଗେଟ ଆସୁନି। ଏମାନଙ୍କର ଟାର୍ଗେଟ ସବୁ ଚାଲି ଆସୁଛି, 15-14 ଫେବୃଆରୀ 14-15-16 ଧାନ ଦେଉଛନ୍ତି। ଆମେ କ'ଣ, ଆମେ ଚାଷୀ ମୁଁ ମରିବୁ ନା କ'ଣ କରିବୁ ଚାଷୀ? ଆମେ ଯେତେ ଡିପାର୍ଟମେଣ୍ଟ ଅଛି ସମସ୍ତଙ୍କୁ ଜଣାଇଛି, ପୋଲିସକୁ ଜଣାଇଛି, ଏସ୍ପି ପର୍ଯ୍ୟନ୍ତ ଜଣାଇ ସମସ୍ତଙ୍କୁ ଜଣାଇଛି ଆଜ୍ଞା। ଆମର ଜଣାଇବାର କାରଣ ସାର୍, ଗତ ଜାନୁଆରୀ 27 ଆମର ଟୋକନ ବାହାରିଥିଲା, ବର୍ତ୍ତମାନ ଫେବୃଆରୀ 27 ଲାପ୍ସ କରିଗଲା। 1272 କ୍ୱିଣ୍ଟାଲ ଧାନ ଲାପ୍ସ କରିଗଲା। ଚାଷୀମାନେ ଏଠି ମାସ ମାସ ଧରି ପଡ଼ିକି ରହିଛନ୍ତି, କିନ୍ତୁ ତାଙ୍କ କଥା କିଛି ଶୁଣୁନାହାନ୍ତି। ଏଇ ଅବ୍ୟବସ୍ଥା ପାଇଁ ଆମେ ରାଜରାସ୍ତା ରୁଖିଛୁ, ଏବଂ ଯେତେ ଦିନ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଆମର ଜାରି ରହିବ, ଆମ ଅନଶନ ଜାରି ରହିବ, ଯେତେ ଦିନ ପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିଛି, ଆମେ ଏଇଠି ବରଂ ନିଜ ଜୀବନକୁ ଆତ୍ମାହୁତି ଦେମୁ, କିନ୍ତୁ ଆମେ ଏ ଜାଗା ଛାଡ଼ିବୁ। ଧାନ ନ ଉଠିଲେ ଆତ୍ମାହୁତି ଚେତାବନୀ। ପ୍ରତିବାଦରେ ଶହ ଶହ ଚାଷୀ ସେବା ସମବାୟ ସମିତି ସମ୍ମୁଖରେ ବସ୍ତା ରଖି ଧାରଣା ଦେଇଛନ୍ତି। ନାମ ପଞ୍ଜୀକରଣ କରାଯାଇଥିଲେ ମଧ୍ୟ କାହିଁକି ଉଠୁନି ଧାନ, ତାହାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଚାଷୀ। ଅନ୍ୟପଟେ ଟାର୍ଗେଟ ପୂରଣ ହୋଇଥିବାରୁ ଧାନ କିଣାଯାଉନଥିବା ସେବା ସମବାୟ ସମିତି ପକ୍ଷରୁ କୁହାଯାଇଛି। ମୁଁ ଯେମିତି ଆସିନି ଧାନ ମାନେ ହେଇଛି ନା ଆମର, ହେଲା ତମ ଫୋନ ନାଗିଲାନି, ଆଉ ତମ କାଗଜ ଧର ହେଇନି, ୟାକୁ ଦେଇ କାଗଜ ଧର ଦେଇକି ମୋତେ ଫେରେଇ ଦେଲେ ମୁଁ ଆଉ ପଳେଇବି। ସେଟା କହିଲେ ଆଗରେ କହିଲେ ତମର ତମେ ଆରଥର ପାର୍ଟି କରିଥିଲ ନା, ୟା କହିକି ମୋ କାଗଜଟା ଫେରେଇ ଦେଲେ ମୋ ହାତରେ, ମୁଁ ପଳେଇବି। ଧାନ ଦେଇକି ମୋ ଧାନ ରହିଛି ଶହ ବସ୍ତା ଧାନ ମୋର ପଡ଼ିକି ରହିଛି। ମୁଁ ଗୋଟେ ଚାଷୀ 2 ବର୍ଷ ହେଲା କୁନାଳ ହେଉଛି, ଧାନ ଦେଇପାରୁନି, ରାଗର ମୋର କରୁନାହାନ୍ତି, ଆଉ ସୁସାଇଡ୍ ଧାନ ନେଉ, ଆଉ ମାଆସଙ୍କ ଧାନ ନ ନେଉ, ଆମେ ଏଠି ବୁଝିପାରିବୁ। 30 ତାରିଖ ମୋର ରହିଛି, ମୋ ଆଗରୁ ମୋ ପଛର ଲୋକ ଧାନ ଦେଲେ ମୋ ଧାନ ତ ଜାଣୁନାହାନ୍ତି। 100 ବସ୍ତା ଧାନ ମୋ ଘରେ ରହିଛି, ସେଣ୍ଡ ଖାଉଛି, ଦେଖିଲା ଆଉ ଯେତେବେଳେ ଆସୁଛନ୍ତି ସେତେବେଳେ କହୁଛନ୍ତି ତମ ଟାର୍ଗେଟ ଆସିବ ଦିଆଯିବ, ଆଉ 2 ଦିନ ଅଛି ଟାର୍ଗେଟ ସରିଯିବ, ଏଇ 30 ତାରିଖ ଆଉ ଧାନ ନେବେନି, ମୁଁ ଏଇକିନା ଧାନ ଗୁଡ଼ା କରିମି କ'ଣ? କେବେ ଉଠିବ ଚାଷୀର ଧାନ? ପ୍ରକୃତ ଚାଷୀଠୁ ଧାନ ସଂଗ୍ରହ କରାଯାଇନଥିବା ବେଳେ କିଭଳି ଟାର୍ଗେଟ ପୂରଣ ହେଲା, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଭଦ୍ରକରୁ ଦୀପ୍ତି ରଞ୍ଜନ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।